ଭାଇଟେ ପରିଚୟ ଦେବ ସଦାଶିଷ ସ୍ୱାଇଁ କାଉପଡ଼ା ପଞ୍ଚାୟତ ଅଫିସ କ'ଣ ରହିଛି ଅଭିଯୋଗ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି ଜିଲ୍ଲାପାଳଙ୍କର ଗୋଟେ ମୁଖ୍ୟ ଅଭିଯୋଗ ଆମ ପଞ୍ଚାୟତର ଯେଉଁଟାକି ଦୁଇଟା ମାତ୍ର ପଞ୍ଚାୟତ ଅଧୀନରେ ଦୁଇଟା ପୋଖରୀ ଏ ଯେଉଁ ପୋଖରୀ ନିଲାମ ହେଇଛି ସେଇଟା ଶାଗ ମାଛ ଦହରେ ନିଲାମ ହେଇଛି ଯେଉଁଟାକି ଆପଣଙ୍କର ଗତ କିଏ ନିଲାମ କରୁଛନ୍ତି ସରପଞ୍ଚ ଆପଣଙ୍କର GPO ଯାଇଥିଲେ ସରପଞ୍ଚ ଆମର PO ମିଶିକି ତାକୁ ନିଲାମ କରିଛନ୍ତି କେତେ ଲକ୍ଷ ଟଙ୍କା ନିଲାମ ହେଇଛି ସେଇଟା ଆପଣଙ୍କ ଆ ପୂର୍ବରୁ ହୋଇଥିଲା 181,000 କିନ୍ତୁ ଏବେ ତାକୁ କ'ଣ କରିଛନ୍ତି ମାତ୍ର 40,000 ଟଙ୍କାର ନିଲାମ ହୋଇଛି ଏବଂ ଏଇଟା ଆପଣଙ୍କର ଦାବି କ'ଣ ରହୁଛି ଆମର ଦାବି ହେଉଛି ଏଇଟା ଯେହେତୁ ଆମର ପଞ୍ଚାୟତର ରୋଜଗାର ଜିନିଷଟା ଏଇଟା ମୁଖ୍ୟ ରୋଜଗାରରେ ଦୁଇଟା ପୋଖରୀ ଆମର ଅଛି କାଉପଡ଼ା ପଞ୍ଚାୟତ ଦୁଇଟା ପୋଖରୀ ଯେଉଁଟାକି ନିଲାମ ହେଇକି ସେ ପଇସାଟା ପଞ୍ଚାୟତ ଡେଭଲପମେଣ୍ଟ କାମରେ ଆସେ କିନ୍ତୁ କୟରାଜ କ'ଣ ହେଇଛି 181,000 ଆପଣଙ୍କର ସରକାରଙ୍କର ଗାଇଡ଼ଲାଇନ୍ ଅଛି ଗୋଟେ ନିଲାମ ହେଲା ପରେ ଆଉ ଗୋଟେ ପୋଖରୀ ଯେତେବେଳେ ନିଲାମ ହେବ ତାଙ୍କର ସରକାରଙ୍କର ଅଛି 10% ସେଟା ବଢ଼ିବ 10% ନ ବଢ଼ିକି ସିଏ କ'ଣ ହେଇଛି 181,000 ବର୍ତ୍ତମାନ 40,000 ଏବଂ ଏଇଟା 7 ଦିନ ପୂର୍ବରୁ ନୋଟିସ୍ କାହାକୁ ଦିଆ ହେଇନି କୌଣସି SHG ବାଲାଙ୍କୁ କୁହା ହେଇନି କେବଳ ଆପଣଙ୍କର ଆପଣଙ୍କର ବ୍ଲକରେ ସେ ଯେଉଁ ମିଶନ ଶକ୍ତି ଅଛି ସିଏ CRP ମାନଙ୍କୁ ଦେଇଦେଇଛନ୍ତି କେଉଁଠି ତାଙ୍କର ମେସେଜ୍ କରିଦେଇଛନ୍ତି CRP ମାନେ ହିଁ ଜାଣିଛନ୍ତି କୌଣସି SHG ବାଲାକୁ ଏପର୍ଯ୍ୟନ୍ତ କୁହା ହେଇନି କେବଳ ଗୋଟେ SHG କୁହା ହେଇଛି ସେଇ SHG ହିଁ ଆସିକି ଆପଣଙ୍କର ନିଲାମ ପ୍ରକ୍ରିୟାରେ ଅଂଶଗ୍ରହଣ କରିଛି ତା ପାଇଁ ନାଗରା ବଜା ହେଇନି 7 ଦିନ ପୂର୍ବରୁ ନୋଟିସ୍ ବାଡ଼ା ହେଇନି ପବ୍ଲିକ ଜାଗାରେ ପବ୍ଲିକଙ୍କର ମାନେ ଜନସାଧାରଣଙ୍କର ଦସ୍ତଖତ ଦେଖା ହେଇନି କୌଣସି SHG ବାଲା ତାତେ ଦସ୍ତଖତ କରୁନାହାନ୍ତି ସିଏ ତାଙ୍କୁ ଏମିତି କରି ଗୋଟେ ମସୁଦା କରିଦେଇଛନ୍ତି କିନ୍ତୁ ଆମେ ଏବେ ଶୁଣିବାକୁ ପାଉଛୁ ଆମେ କଲେକ୍ଟରଙ୍କ ପାଖରେ ବେଶୀ ରୋଜଗାର ନାହିଁ କଲେକ୍ଟରଙ୍କ ପାଖରେ ଆ ପୂର୍ବରୁ ଆମେ ଫେରା ଦେଇଥିଲୁ SHG ମାନେ ଆସି ଫେରା ଦେଇଥିଲେ ଆଜି ଭେଟିଲେ କଲେକ୍ଟରଙ୍କୁ କଲେକ୍ଟର କ'ଣ କହିଲେ ଭେଟିଛୁ କଲେକ୍ଟର କହିବା କଥା ଯେ ସାର୍ ଆମକୁ କହିଲେ ସାର୍ ଏତିକି ଆଉ ଭଲ ଆଶ୍ୱାସନା ଦେଲେ ଯେ ଏଇଟା ଆପଣଙ୍କର ଜାଳ ପକାଇବା ଉପଯୁକ୍ତ ସମୟ ନୁହଁ ଆମେ କହିଲୁ ନାହିଁ ସାର୍ ନା ଯଦି ଜାଳ ପକାଇବା ଉପଯୁକ୍ତ ସମୟ ନୁହଁ ତାହେଲେ ଏଇଟା ଠିକ୍ ଅଛି ମୁଁ ତ କିଛି ଜାଣିନି ମୁଁ ତାଙ୍କୁ କହୁଛି ଏଇଟାକୁ କ୍ୟାନସଲ୍ କରାହେବ ଆମେ କହିଲୁ ସାର୍ କ୍ୟାନସଲ୍ କରନ୍ତୁ ନାହିଁ ତ ଆମର ଦାବି ରହୁଛି ଆକୁ ଠିକ୍ ଢଙ୍ଗ ଠିକ୍ କ୍ରାଇଟେରିଆ ଭିତରେ ଆପଣ ଆକୁ ନିଲାମ କରନ୍ତୁ ଯେଉଁଟାକି ପଞ୍ଚାୟତ କିଛି ପଇସା ପାଇବ ଯଦି ନିଲାମ ନ କଲେ ଏବଂ ଜିଲ୍ଲା ପ୍ରଶାସନ ଆପଣ ଦାବି ପୂରଣ ନ କରେ କ'ଣ କରିବେ ଯଦି ଏ ନିଲାମଟା ଯଦି ଆପଣଙ୍କର କ୍ୟାନସଲ୍ ନ କରନ୍ତି ଏ ଯେଉଁ ଶାଗ ମାଛ ଦହରେ ନିଲାମ ହେଇଛି ଯଦି କ୍ୟାନସଲ୍ ନ କରନ୍ତି ପୁଣି ଆମେ ଏ ତ ଆଜି ତ ଆସିଛୁ 20-25 ଜଣ SHG ମାଆମାନେ ଆସିଛନ୍ତି ଆମର 101-110 ଯାଙ୍କେ ଯେଉଁ SHG ଗ୍ରୁପ୍ ଅଛି ସମସ୍ତଙ୍କୁ ଡାକିକି ଆଣି ଆମେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଅହରାତ ଧାରଣା ଦେବୁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଉଛି ମ୍ୟାଡ଼ାମ୍ ଟିକେ ପରିଚୟ ଦେବେ କାଉପଡ଼ା ପଞ୍ଚାୟତର ଥକେନରୁ ଆସିଛି କ'ଣ ରହିଛି ଅଭିଯୋଗ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛି ଏହା କି ମାଛ ଚାଷ ନିଲାମ ପାଇଁ ଆମକୁ କିଛି ଇନଫର୍ମେସନ୍ ଜଣା ହେଇନି ସରପଞ୍ଚ ଅବଗତ ଜଣେଇ ନାହାନ୍ତି ନୋଟିସ୍ ବୋର୍ଡ଼ ବନାନ୍ତି ନା କିଛି ବି ଇଏ କରୁନାହାନ୍ତି ମନୁ ମନ ନିଲାମ ଗୋଟେ ଗ୍ରୁପ୍ ଡାକି ନିଲାମ କରିଦେଇଛନ୍ତି ଯାହା 181,000 ନିଲାମ ହେବା କଥା 40,000 ନିଲାମ ହେଇଛି ତା ଆମେ ଜିଲ୍ଲାପାଳଙ୍କୁ ଏହାକୁ କହିବାକୁ ଆସିଛୁ ଯେ ଯେ ଏଇଟା ପୁନର୍ବାର ପୁଣି ନିଲାମ ହେଉ ପୁଣି ଆମ ସମସ୍ତଙ୍କର ପୁଣି ଯେମିତି ଗୋଟାଏ ଇଏ ବସୁ ସମସ୍ତେ ଆସନ୍ତୁ ଆସି ଗୋଟାଏ ବିଚାର କରୁ ଯେ ସମସ୍ତେ ନିଲାମରେ ଭାଗ ନେଇପାରିବେ ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ଗୁଡ଼ିକ ପୂରଣ ନ କରିବେ ସମସ୍ୟା ପୂରଣ ନ ହେବ ତାହେଲେ କ'ଣ କରିବେ ଆପଣ ପୁଣି ଆସିବୁ ପୁଣି ଆମେ ଇଏ କରିବୁ ଇଏ କରିବୁ ନହେଲେ ଧାରଣାରେ ବସିବୁ ଆଉ